हाय फ्रेंड्स, वेलकम बैक अगेन माय यूट्यूब चैनल। आज आम गोटे नुआ जगह को जावा, से जगह को एक्सप्लोर करवा एवं से जगह संपर्क में अनेक तथ्य एवं रहस्य को लोकलोचन को आनिबा। उत्तर बालकाटी ठारू पाखापाखि 10 किलोमीटर हेब। बालीपाटना निकटस्थ थिबा शिशु अनंत पीठर अनेक रहस्य रही। मालिका वर्णित कथा मध्य एही मठ साथी संश्लिष्ट रही। छक ठारू शिशु अनंत पीठ गला समय अनेक छोट बड़ गाँ पड़ा। रास्ता पार्श्वर थिबा गछलता एवं गाँर परिवेश सेगुड़िक भारी मनलोभा थिला। मठ जेते निकटवर्ती आम हेउथाउ मनरे सेते आग्रह उत्कंठा जागी उठुथाए। मठ परिवेश जेतिकी सुंदर थिला, आखपाखरे थिबा लोकमानंकर व्यवहार एवं मठ संपर्क में महंतंकर कथबार्ता अनेक रुचिकर थिला एवं सेथुरु अनेक कथा मध्य शिखिबाकु थिला। तेणु आसंतु मठरे बाबांग साथी कथा हेबा एवं मठ संपर्क में अनेक तथ्य बुझिबा। प्रथमे आमे मठ को संपूर्ण बुली करी देखिदेबा। आश्रमर सम्मुख भागरे एक नवनिर्मित मंदिर देखा मिलला। पाखरे बाबांकर समाधि एवं तार आरपार्श्वरे एक बड़ स्टेज मध्य देखा मिलला। आश्रमर टोटाल परिवेश आमे बुली एतिकी उपलब्धि करिपारिलु। एठी मनीष जीवनर जलजंजा को सबकिछि भूली जदि एठी केबे बुलिबाकु आसेना, मन को आत्मतृप्ति लगे। गछलता गुड़िक मध्य पक्षीर राव, गाँर परिवेश तत्सहित शिशु अनंत दर्शन तीनोटी आमर भलरे भलरे कटि चली जाए। निर्मित मंदिर होइथिबा हेतु मंदिर भितर को प्रवेश करिबा पई बारण थाए। तथापि मंदिरर कारुकार्य देखि भारी सुंदर लगिला। मंदिरर भितर रे आधुनिकर छाप तत्सहित चित्रकला। मंदिर बेसी पुरातन नुहे, एवं नवनिर्मित होइछि, तथापि तार चित्रकला गुड़िक अति सुंदर थिला। चलंतु आपण मानक मध्य मंदिरर चारिपार्श्व मु देखैदेबी। चतुर्पाश भारी मनलोभा थिला। तले जड़े कार्यरत भाई को पचारिबा परे से आमको मंदिरर सारड़ा गुछ मूले थिबा शिशु अनंत विषय जणाइले एवं आम आगक आगक बढ़ाइलु। शिशु अनंत पीठरे
ଅନନ୍ତ ଅବସ୍ଥାନ କରୁଥିବା ଜାଗାଟିରେ ଶାରଡ଼ା ଗଛଟା ଏତେ ପୁରାତନ ହୋଇ ଏତେ ସୁନ୍ଦର ଭାବରେ ସେ ଗଛଟି ଶିଶୁ ଅନନ୍ତଙ୍କୁ ଆଚ୍ଛାଦିତ କରି ରହିଥିଲା, ତାକୁ ଦେଖି ଭାରି ଆଶ୍ଚର୍ଯ୍ୟ ଲାଗିଲା। ଶିଶୁ ଅନନ୍ତଙ୍କ ମଠ ବୁଲି ସାରିବା ପରେ ମଠର ସମ୍ପର୍କରେ ଅନେକ ତଥ୍ୟ ଜାଣିବା ପାଇଁ ମନରେ ଆଗ୍ରହ ଥାଏ। ମଠର ପରିବେଶ, ମାଳିକା ବର୍ଣ୍ଣିତ ରହସ୍ୟ ଏବଂ ଶିଶୁ ଅନନ୍ତଙ୍କ ପଛରେ ନାମକରଣ ପଛରେ ଲୁଚି ରହିଥିବା ସେହି ସୁନ୍ଦର କଥାଟିକୁ ଶୁଣିବା ପାଇଁ ଆମେ ଆଗକୁ ବଢ଼ିଲୁ। ଗଲା ପରେ ମହନ୍ତ ସେଠି ଉପସ୍ଥିତ ଥିଲେ। ତାଙ୍କୁ ମଠର ସମ୍ପର୍କରେ ଆମେ ତଥ୍ୟ ପଚାରିଲୁ। ମାନେ ପଞ୍ଚସଖା ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ଗୋଟେ ଅଙ୍ଗ। କ'ଣ ବୁଝିପାରିଲେ କି? ଆଜ୍ଞା। ଏଇ ପଞ୍ଚସଖା ଓଡ଼ିଶା ବୁଝେ। ଏଠି ଯେମିତି ଆପଣ ବାଲିପାଟଣା ଦେଖିବେ ଅନନ୍ତଙ୍କର ଆଶ୍ରମ, ସେମିତି ନେମାଳ ଦେଖିବେ ଅଚ୍ୟୁତଙ୍କ ଆଶ୍ରମ, ଜଗନ୍ନାଥ ଦାସଙ୍କର ହେଉଛି ସାତଲଆଣି ମଠ ପୁରୀ, ତାପରେ ଆପଣଙ୍କର ବଳରାମ ଦାସ ସିଏ ରହିଲେ ଆପଣଙ୍କର ବେଗୁନିଆ, ଯଶୋବନ୍ତ ଦାସ ରହିଗଲା ଅଢଙ୍ଗ ନାଇଲ। ସେମିତି ଏ ବାଲିପାଟଣା ଶିଶୁଅନ୍ତ ହେଉଛନ୍ତି ବାଲିପାଟଣାରେ ତାଙ୍କର କୁଶପୁଜାକୁଳରେ ସ୍ଥାପିତ। ଯେ କୁଶପୁଜାକୁଳରେ ଜନ୍ମ ଏବଂ କୁଶପୁଜାକୁଳରେ ସେ ସାଧନା ଥିଲେ, ସାଧନା କରୁଥିଲେ। ସାଧନା ଭିତରେ ଯେତେବେଳେ ଜଗନ୍ନାଥ ଦାସ ଭାଗବତ ପାଠ କରୁଥିଲେ ଜଗନ୍ନାଥଙ୍କ ଆଗରେ, ଭାଗବତ ପାଠ ଚର୍ଚ୍ଚାଟି କରନ୍ତି ରାଣୀଙ୍କ ନଗରରେ। ଯେଉଁ ରାଣୀଙ୍କ ନଗରରେ ଭାଗବତ ଚର୍ଚ୍ଚା କରନ୍ତି, ସେ ନିଜେ ଜଗନ୍ନାଥ ଦାସ ନିଜେ ରାଧାଙ୍ଗୀ ହେଇଯାଆନ୍ତି। ଯେ ରାଧା ମାନେ ଗୋଟେ ନାରୀ ରୂପ ସେ ନେଇଯାଆନ୍ତି। ତାକୁ କିଛି ଅନୁଚର ଦେଖିକିରି ରାଜାଙ୍କ ପ୍ରକାଶ କଲେ। ସେତେବେଳେ ରାଜା ଥିଲେ, ଆମର ପ୍ରତାପ ରାଜା ଥିଲେ, ଶାସନ କରୁଥିଲେ, ଆମର ପୁରୀ ଗଜପତି ଥିଲେ। ତେଣୁ ସିଏ ସେତେବେଳେ ରାଜା ତ ଗଜା ଯାହା ବୁଝେ ସିଏ କ'ଣ ଗୋଟେ ପୁରୁଷ କ'ଣ ନାରୀ ହେଇଗଲା, ଏଇଟା ସତ୍ୟ। ତେଣୁ ତାଙ୍କୁ ପରୀକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ଡାକିଥିଲେ। ଡାକିବା ଭିତରେ ଜଗନ୍ନାଥ କହିଲେ ହଁ ମୁଁ ନାରୀ ରୂପ ହେଇପାରେ, କିନ୍ତୁ ମୋ ଭାବରେ ମୁଁ ହେଇପାରେ, କିନ୍ତୁ ଏମିତି ମୋତେ କହିଲେ ହେଇପାରେ ନା, ସେଇ ଭାବଟା ମୋତେ କାଲି ଦେଖେଇବ। ଜବରଦସ୍ତ କଲେ। ତେଣୁ ଜଗନ୍ନାଥଙ୍କୁ ନଜରବନ୍ଦୀ ରଖାଗଲା। ମହାପ୍ରଭୁଙ୍କୁ ସେ ଦେଖିଲେ, ପ୍ରଭୁ ଜଗନ୍ନାଥ କିଏ ନୀଳା ଆପଣଙ୍କର? ମୁଁ ତ ପ୍ରଭୁଙ୍କ ପାଖକୁ ତୁମ ପାଖରେ ଏତିକି ବଳି କରୁଛି ଯେ ମୁଁ ତ ଆସିଥିଲି ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦର୍ଶନ ମୂଲ୍ୟ କ'ଣ ଇଏ? ନା ନାଇଁ ନାଇଁ, ତୁମେ ବ୍ୟସ୍ତ ଦରକାର ନାହିଁ। ରାତି ତାହା ପୂର୍ବରୁ ତୁମେ ସ୍ୱତନ୍ତ୍ର ନାରୀ ରୂପ ହେଇଯାଇଛି। ଆଚ୍ଛା, ଯେତେବେଳେ ରାଜା ଚାହିଁଛନ୍ତି ଯେ କିନ୍ତୁ ଗୋଟେ ପୁରୁଷକୁ ଛାଡ଼ିକି ଆସିଥିଲେ, ସମସ୍ତଙ୍କୁ ପଚାରିଲେ, ଅନୁଚରମାନଙ୍କୁ ପଚାରିଲେ, କି ସେଠୁ କହିଲେ ହଁ ଆମେ ଜଗିଛୁ, କିନ୍ତୁ କେହି କିଛି ତାଙ୍କ ପାଖକୁ ଆସିନାହାନ୍ତି, କେହି କିଛି ଜାଣିନାହାନ୍ତି। କିନ୍ତୁ ରାଜା ଯେତେବେଳେ ଯାଇକି ମନ୍ଦିର ଭିତରେ ବସି ଦେଖନ୍ତି ଯେ ଗୋଟେ 16 ବର୍ଷର ଝିଅଟି ହସୁଛି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ପୁରୁଷ ଗୋଟେ ନାରୀ ରୂପ ହେଲା କେମିତି? ଆଉ ପଚାରିଲେ କ'ଣ ତୁମ ମନ୍ତ୍ର ଜାଣିଛ କି? ନା ନା କି ତନ୍ତ୍ର ଜାଣିଛ କି? ଆହୁରି ଆସିଲେ ନା ରାଜାଙ୍କର ଆହୁରି ଅବିଶ୍ୱାସଟା ଭାରି ଅବିଶ୍ୱାସଟା ଜାଗ୍ରତ ହେଲା। ଯେ ବିଶ୍ୱାସ ପାଇଲା ନାହିଁ, ସେଥିପାଇଁ କର ଯୁଗ ଯେଉଁ ତାଙ୍କର ଯୁଗ ଦୁଇଟିକୁ ହାତ ମାରିଲେ। ଯେତେ ହାତ ମାରିଲେ ଜଗନ୍ନାଥ ହସିଲେ, କହିଲେ ରାଜା ତୁମେ ଅବିଶ୍ୱାସୀ, ଆଉ ଯଦି ଯୁଗ ଦୁଇଟାରେ ହାତ ମାରିଲ ତାହେଲେ ଏଥିରୁ କ୍ଷୀର ବର୍ଷଣ ହେବ। ଆକୁ ଲୋକ ଦୁଇଟା ସ୍ତନରୁ କ୍ଷୀର ବର୍ଷରେ ଲାଗିଲା, କ୍ଷୀର ବନ୍ଦ ହେଲା ନାହିଁ। ଯେ କି ଏମିତି କ୍ଷୀର ହେଲା ଯେ କି ସମୁଦ୍ର ପାଖକୁ ଲାଗି ଚାଲିଲା। ଆଚ୍ଛା, ରାଜା ଭୟ କଲେ। ସେଠୁ ଯାଇ ଜଗନ୍ନାଥ ଭାଇ ଗୁହାରେ ପଡ଼ିଲେ, ଗଲା ରେ ମୁଁ ଆକୁ ପାରିବି ନା, ନା ଇଏ ଅନନ୍ତ ଦାସ କୁଶପୁତ୍ରା ଗୋଟେ ସାଧନା କରୁଛି, ସିଏ ଯଦି ଆସିବ ଇଏ କ୍ଷୀର ରଖିବ। ସେଉଠୁ ଅନନ୍ତ ଦାସ ପାଖରୁ ଭକ୍ତମାନେ ସବୁ ଆସି ପହଞ୍ଚି ସେଠୁ ସବୁ କଥା ଜଣେଇଲେ। କହିଲେ ହଉ ତୁମେ ଯାଅ ତୁମ ବାଟରେ, ମୁଁ ଯାଉଛି ମୋ ବାଟରେ। ସିଏ ଗଲେ ସବାରିରେ, ଇଏ ଗଲେ ଭଙ୍ଗା କାନ୍ଥରେ ବସିକି ତାଙ୍କ ବୋଉ ଗଲେ। ଯାଇକି ଅନନ୍ତ ଦାସ 49 ବୟସରେ ତାଙ୍କର ବାଳୁତ ବୟସ ହେଇକିରି ଯାଇକି କୋଳକୁ ଡେଇଁପଡ଼ି ସେଠୁ କ୍ଷୀର ଟିକେ ରଖିଦେଲେ। ସେଉଠୁ ତାଙ୍କୁ ଶିଶୁ ଉପାଧି ଦିଆଗଲା ବା ଶିଶୁ ଅନନ୍ତ ବୋଲି ପରିଚୟ ପାଇଲେ। ତାପରେ ଶିଶୁ ଅନନ୍ତଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁଠି ରୋଷେଇଶାଳ ପାଖରେ ତାଙ୍କର ବଡ଼ ଭାଇ ଶ୍ରୀପତି ଥାଆନ୍ତି। ଯେତେବେଳେ ରୋଷେଇ ହେଇଯାଏ ସେ ବାଟରେ ଚଢ଼ୁ ଖେଳୁ ଦିଅନ୍ତି। କହିଲେ କି କହିଲେ ହେ ଏଇ ଗୋଟିଏ ଉପାୟ ଅଛି, ଏଇ ଅନନ୍ତକୁ
ଏଇ ଶ୍ରୀପତିକି ଧରେଇଦେ, ସିଏ ତାକୁ ନେଇ ପୂଜାପୂଜି କରି ଭୋଗ ଯାହା ପରେ ଇଏ ସେଠୁ କହିଲା ଆମେ ତ ବାହା ଯିବୁ କ'ଣ ଖାଇବୁ ଦେବୁ। ସେଠୁ 360 ଏକର ଜମି ଖଞ୍ଜାପଡ଼ା କଲେ ଏବଂ ରଥ କାଠ ଯୋଗାଇଲେ, ପଣ୍ଡା ପଡ଼ିଆରେ ଯୋଗାଇ ଦେଲେ ଏବଂ ତାଙ୍କୁ ସେଇଟା ଏଇ ବାଲିପାଟଣା ଆମର ଯେଉଁ ଆଗରେ ଦେଖିବେ ଜନ୍ମ ଜାଗାରେ ପ୍ରଭୁ ସ୍ଥାପନ ହେଇଛନ୍ତି, ଦାରୁମୂର୍ତ୍ତି ଦେଖିବେ ଶ୍ରୀପତି, ତାଙ୍କୁ ସ୍ଥାପନ କରାଗଲା। ଏଇ ହେଉଛି ତାର କାହାଣୀ। ଆଉ ତ କେତେ ଅଛି ତାର ସରକାର କ'ଣ ହସ୍ତାନ୍ତର କଲେଣି ମାନେ ସୁବିଧା ସହଯୋଗ କିଛି? ସରକାର ଏସବୁ ପାଚିରି କରିଛନ୍ତି, ଘର ଦ୍ୱାର ଆଜି ଲାଟ୍ରିନ୍ ବାଥରୁମ୍ ଏସବୁ ଯାହା କିଛି ସରକାର କରୁଛନ୍ତି। କେବଳ ମନ୍ଦିରଟି ଗୋଟେ ଜଣ ଆର୍ଥିକ ସହାୟତା କେମିତି କ'ଣ ମାନେ କିଛି ଟ୍ରଷ୍ଟ ନା କେମିତି କ'ଣ ଆପଣଙ୍କର? ଶେଷତ ଭାଷାରେ ଆମେ ବାହାରିଲା ସମୟରେ ଗାଁର ଶେଷ ପାର୍ଶ୍ୱରେ ଶିଶୁ ମଠ ଅର୍ଥାତ୍ ଯେଉଁଠାରେ ଦାରୁମୂର୍ତ୍ତି ଏବଂ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଦେଖିବାକୁ ମିଳିଲା। ଆମେ ତା ଭିତରର ଗେଟ୍ ଖୋଲି ଭିତର ପାର୍ଶ୍ୱକୁ ପ୍ରବେଶ କଲୁ। ସମୟ ଥିବା ହେତୁ ମନ୍ଦିରର ପହଡ଼ ପଡ଼ିଯାଇଥାଏ। ଠାକୁରଙ୍କ ଦର୍ଶନରୁ ଆମେ ବଞ୍ଚିତ ହେଲୁ, କିନ୍ତୁ ମନ୍ଦିରର ବାହାର ପାର୍ଶ୍ୱରେ ଥାଇ କିଛି ପାର୍ଶ୍ୱ ଦେବାଦେବତୀ ଏବଂ ମନ୍ଦିରର ଭିତର ପାର୍ଶ୍ୱରେ ଥିବା କିଛି ଦେବାଦେବତୀଙ୍କୁ ଦେଖି ମନଟା ଶାନ୍ତି ଲାଗିଲା। ଆଶା କରୁଛି ଏହି ଭିଡ଼ିଓଟି ଶିଶୁ ଅନାଥଙ୍କ ବିଷୟରେ ଅନେକ ତଥ୍ୟ ଆପଣମାନଙ୍କୁ ଜଣାଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।